ବଡ଼ଛଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାର ନୂତନ ଅତିରିକ୍ତ ଗୃହର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ 90 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମିତ ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଛଣା ମାନ୍ୟବର ବିଧାୟକ ଅମର ବର୍ଷା ଶତପଥୀ ଯୋଗ ଦେଇଥିଲେ। ଏହାପରେ ବରୁହା ବାଲିଚନ୍ଦ୍ରପୁର ରାସ୍ତାର ଉନ୍ନତିକରଣ ପାଇଁ 11 କୋଟି ଟଙ୍କାର ଶୁଭ ଶିଳାନ୍ୟାସ କରାଯାଇଥିଲା। 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଡାକ ବଙ୍ଗଳାଟି ରାଜ୍ୟର ବହୁ ଲୋକଙ୍କର ସେବାରେ ଆସିବ ବୋଲି ବିଧାୟକ କହିଥିଲେ। ପୂର୍ତ୍ତ ବିଭାଗର ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ଯନ୍ତ୍ରୀ ସିଗ୍ଧା ରାଣୀ ଦାସ, ସହକାରୀ ଯନ୍ତ୍ରୀ ସଚ୍ଚିଦାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଛଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର କୁମାର ନାୟକ, ମିହିର ସ୍ୱାଇଁ, ସଞ୍ଜୟ କୁମାର ସ୍ୱାଇଁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଆମ ରାସ୍ତା ପ୍ରାୟ ଭଲ ଅଛି, ଯାହା ଯେଉଁଠି ଯାହା ଖରାପ ଅଛି ଆମେ ସବୁ ତା'ର କରୁଛୁ, କିଏ କାର୍ଯ୍ୟ ଚାଲିଛି ତା'ର ଯେଉଁ କ୍ୱାଲିଟି ମେଣ୍ଟେନ୍ କରେ ଭାବୁଛି ଅଞ୍ଚଳରେ ସବୁ କିଛି କାରଣ ସେ ଆପଣଙ୍କର ଆମର ଆଉ ସବୁବେଳେ ସତର୍କ ରହିଛି ଯେ କେମିତି କାମ ଭଲ ହେବ ସବୁବେଳେ କହିଲେ ଆମେ ଚାକିରି କରୁଛନ୍ତି ତେଣୁ ଭାଇ ଆଶା କରିବି ବଞ୍ଚଳାକୁ ଇଲେକ୍ଟ୍ରି ସେ ଅସୁବିଧା ପାଇଁ ଆପଣ ଅନୁଭବ ଅନୁଭବ କରୁଥିଲେ ଇଏ ଯାଜପୁର ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲା ମଧ୍ୟ ଏଥିରେ ଯେଉଁମାନେ ମାନ୍ୟ ମନ୍ତ୍ରୀ ଜାଣିଛନ୍ତି ଭଲ ଭାବରେ ସମସ୍ତେ ଗମନାଗମନ କଲେ ଏଠି ସମସ୍ତେ ବଙ୍ଗଳାକୁ ଆସନ୍ତି। ଆଜି ଏ ଯେଉଁ ହେଲା ପ୍ରପର୍ଟିଟି କିନ୍ତୁ ନିଶ୍ଚିତ ଭାବରେ ଉନ୍ନତର ନେଇଛି, ଏ କେବଳ ଜିଲ୍ଲା ପ୍ରପର୍ଟି ନୁହେଁ ଷ୍ଟେଟର ପ୍ରପର୍ଟି ହେଇଗଲା, ବିଭିନ୍ନ କାର୍ଯ୍ୟକ୍ରମ ମାନେ ଏଠି ହୋଇପାରିବ ଏବଂ ଯାହା ମନ୍ତ୍ରୀ କହିଲେ କ୍ୱାଲିଟି ୱାର୍କ ମଧ୍ୟ ହେବା ଲାଗି ସବୁବେଳେ ସେ ତଦାରଖ କରୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆମେ ବର୍ତ୍ତମାନ ବଙ୍ଗଳାରେ ବସିଲା ଭିତରେ ସେ କଥା ସରିଛି ଏବଂ ଏ ଯେଉଁ ରାସ୍ତାଟି ଅଛି ବର୍ତ୍ତମାନ ଦର୍ପଣୀ ରୋଡ଼, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆଗକୁ ଯାଇକି ୟୁନିଭର୍ସିଟି କ୍ୟାମ୍ପସ୍ ଯେଉଁ କଥା କହୁଥିଲେ ସେ ମଧ୍ୟ ସେହା ଦେଇକରି ଆମେ ସମିଆ ଯାଏ ଯାଉଛେ ଏବଂ ସେଠି ଯେଉଁ ରାସ୍ତା କୋଲାସିଂ ପାଖରେ ସେ ମଧ୍ୟ ବାଇପାସ୍ ହେବ, କାରଣ ସେ ଗାଁରେ ବହୁତ ପଦଷ୍ଟେସନ୍ ହେଉଛି। ଯେଉଁ ପାଚେରୀ ନିର୍ମାଣ କଥା କହିଲେ ପ୍ରକୃତରେ ବର୍ଷା ସମୟରେ ସେ ତ ଆମ ସରକାର କରିନାହାନ୍ତି, ତାକୁ କେନ୍ଦ୍ର ସରକାର କରାଉଛନ୍ତି, ନ୍ୟାସନାଲ୍ ବିଲ୍ଡିଂ କର୍ପୋରେସନ୍ କରୁଛି। କିନ୍ତୁ ମୁଁ ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ଗୋଟେ ରିଭ୍ୟୁ ମିଟିଂ ଆମର ଭାଇସେନ୍ସ ଅନ୍ୟମାନେ ଆସୁଛନ୍ତି, କ୍ୱାଲିଟି ମଧ୍ୟ ସେଠି କମ୍ପ୍ରମାଇଜ୍ ହେବନି, ତାକୁ ଆମ ରାଜ୍ୟ ଏଜେନ୍ସି ମଧ୍ୟ ଦେଖିବେ। କିନ୍ତୁ ରାଜ୍ୟ ଏଜେନ୍ସି କର୍ତ୍ତୃତ୍ୱ ନାହିଁ ପ୍ରତ୍ୟେକ ଭାବରେ ସେଇଥିପାଇଁ ତାଙ୍କ ଉପରେ ନିର୍ଭର କରିବେ। ବଡ଼ଛଣାରୁ ଦିଲୀପ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର୍ ଟିଭି।